ବର୍ତ୍ତମାନ ଘଡ଼ିରେ ହେଲାଣି 10:30 ଆଉ ମୁଁ ବାହାରି ଯାଇଛି କଲେଜକୁ ମୋର ଗୋଟେ ଇଣ୍ଟରଭ୍ୟୁ ପାଇଁ। ହ୍ୟାଲୋ ହ୍ୟାଲୋ ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳୁ ମୋର ଷ୍ଟାର୍ଟ ହେଇଛି କଲେଜ ଇଣ୍ଟରଭ୍ୟୁରୁ। ଆଜି ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା ମୋର ପୁରୁଣା କଲେଜରେ ଯେଉଁଠି ମୁଁ ପଢ଼ୁଥିଲି +3 କଲେଜରେ। ଯାଇ ମୋ କ୍ଲାସରୁମ୍ ଦେଖି ସବୁ ପୁରୁଣା ଦିନର ସ୍ମୃତି ସବୁ ମନେ ପଡ଼ିଯାଉଥିଲା, ଯେଉଁଠି ମୁଁ ଦିନେ ପାଠ ପଢ଼ୁଥିଲି। ଆଜି ସେଠିକୁ ଜବ୍ ପାଇଁ ଆସିଛି। ଟାଇମ୍ କେତେ ଜଲ୍ଦି ବିତି ଯାଇଛି ଭାବି ଭାବି ମନେ ଦୁଃଖ ହେଉଥିଲା। ହେଲେ ବି କର୍ମମୟ ଜୀବନ ତ ଆରମ୍ଭ କରିବାକୁ ପଡ଼ିବ। ଏଠି ମୋର ସାଙ୍ଗସାଥି ଅପାମାନେ ସବୁ ବସିଛନ୍ତି, ସେମାନେ ବି ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ ମୋ ସହ। ଇଣ୍ଟରଭ୍ୟୁ ଭଲ ହେଇଥିଲା, ଠିକ୍ଠାକ୍ ଥିଲା। ମା ସରସ୍ୱତୀଙ୍କ ଆଶୀର୍ବାଦ ନେଇ ଆଜିର ଇଣ୍ଟରଭ୍ୟୁଟା ଭଲରେ ଗଲା। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ କର୍ମ କରି ଚାଲିବା, ଫଳର ଆଶା ରଖିବା ସେଟା ଭଗବାନଙ୍କ ଉପରେ ଛାଡ଼ିଦେବା। ଘରକୁ ଆସିକି